ना भाई मैंने ମୁଁ ସକାଳୁ ସକାଳୁ ବାହାରିଗଲି ମାଛ ପାଇଁ। ବାଟରେ ଗଲା ଦେଖିଲି ସବୁ ପାଣି କ'ଣ ଶୁଖିଯାଇଛି। ମୁଁ ଯେତେବେଳେ ପାଣିରେ ପଶିକି ଯାଉଥିଲି ଗୋଟେ ନୂଆ ଦୃଶ୍ୟ ଦେଖିଲି ନା କ'ଣ ଛୋଟ ଛୋଟ ମାଛ ସବୁ ପହଁରିକି ଯାଉଛନ୍ତି। ମୁଁ କହିଲି ଛୋଟ ଛୋଟ ମାଛ ସବୁ କୋଉଠୁ ଆସିଲେ, ଯେହେତୁ ପାଣି ସବୁ ଶୁଖିଯାଇଛି ଆଉ ମାଛ ବାହାରିକି ଯାଇପାରୁନାହାନ୍ତି। ଇଏ ହେଲା ଛୋଟ ଜାଆଁଳ ପୋହଳା ଜାଆଁଳ। ଦେଖିପାରୁଥିବେ ଆଉ ଗୋଟେ ଦୃଶ୍ୟ ସବୁ ବାଡ଼ା କେମିତି ବୁଲା ହେଇଛି। ଇଏ ହେଲା ନରାଜ ବ୍ୟାରେଜ୍। ନରାଜ ବ୍ୟାରେଜ୍ର ସାଇଡ୍ ପଟଟା କଟକରୁ ଆସିବ ଯୋଉପଟେ ଫିଟନେସ୍ ହୁଏ। ଆଉ ଗୋଟେ ଦେଖନ୍ତୁ ଦୃଶ୍ୟ ପାଣି ସବୁ ଦେଖିକି ଆପଣ ଭାବୁଥିବେ ଏଟା ପୋଖରୀଟା, ନା ପୋଖରୀ ନୁହଁ। ସେ ନରାଜର ସାଇଡ୍ ପଟଟା ଗୋଟେ ପୋଖରୀ ଟାଇପ୍ରେ ପାଣି ସବୁ ରହିଯାଇଛି। କେମିତି ରହିଛି ନା ଯେତେବେଳେ ନଈ ବଢ଼ି ହୁଏ, ନଈ ବଢ଼ି ପରେ ସବୁ ପାଣି ଶୁଖିଯାଏ। ପାଣି ଶୁଖିଗଲା ପରେ ସବୁ ବାଲି ପଡ଼ିଯାଏ। ଏ ବର୍ଷ କିଛି ନୂଆ ହେଇଛି ନା କ'ଣ, ଏ ବର୍ଷ ଟିକେ ପାଣି ସବୁ ଖୋଳି ଦେଇଛି। ବାଲି ଖୋଳିକି ପାଣି ସବୁ ପୋଖରୀ ଟାଇପ୍ରେ ବଡ଼ ଖାଲ କରିଦେଇଛି, ପୋଖରୀ ଭଳିଆ ରହିଯାଇଛି। ଯେହେତୁ ରହିଯାଇଛି ଏଟା ନରାଜ ବ୍ୟାରେଜ୍ର ଗେଟ୍, ଏଇପଟେ ସବୁ ପାଣି ଆସେ। ଯେଉଁମାନେ ମାଛ ଧରନ୍ତି ତାଙ୍କ ମୁଣ୍ଡରେ କିଛି ଆଇଡ଼ିଆ ଆସିଲା, କହିଲା ଯେଉଁ ମାଛ ଧରାଯାଏ ଆମେ ଆଣିକି ଛୋଟ ଜାଆଁଳ ସବୁ ଛାଡ଼ିବା ଏଥିରେ। ଆଉ ଏଇଟା ଗୋଟେ ଘେରି ଟାଇପ୍ରେ କରିବା। ମୁଁ ଦେଖିବା ଏଥିରେ କ'ଣ ମାଛ ସେ ଛାଡ଼ିବେ ଘେରି କରିକି। ମୁଁ ଆସିକି ଜାଲିଆଙ୍କ ପାଖରେ ପହଞ୍ଚି ଯାଇଛି। ଜାଲିଆ ତ ମାଛ ଛଡ଼ାରେ ବ୍ୟସ୍ତ ଅଛନ୍ତି। ମାଛ ଛଡ଼େଇ ସାରିଲା ପରେ ନେଇକି ଯିବା, ଆଉ ବେପାରୀମାନେ ଆସିକି ମାଛ ନେବେ। ଆଉ କିଛି ସମୟ ପରେ ସରିଯିବ, ଆହୁରି ଜାଲ ଅଛି, ଆଉ ଜାଲରେ ମାଛ ଛଡ଼ା ହବ। ତା ଭିତରେ ମୁଁ ଆପଣଙ୍କୁ କିଛି ଆଉ ଗୋଟେ ଦେଖାଉଛି। ଦେଖନ୍ତୁ ଏଇଟା ହେଲା ନରାଜ ବ୍ୟାରେଜ୍। ଯେହେତୁ ନଈ ବଢ଼ିର ମାସେ 2 ମାସ ପରେ ନଈ ସବୁ ଶୁଖିଯାଏ। ସବୁ ବର୍ଷ ପରି ଏ ବର୍ଷ ଟିକେ ଅଲଗା ହେଇଛି, କାହିଁକିନା ସବୁ ବର୍ଷ ବାଲି ପଡ଼ିକି ଶୁଖିଯାଏ। ଏ ବର୍ଷ ଟିକେ ଖୋଳିକି ପୁରା ଖାଲ କରିଦେଇଛି, ପୋଖରୀ ଟାଇପ୍ରେ କରିଦେଇଛି। ସେହେତୁ ଯେଉଁମାନେ ମାଛ ଧରନ୍ତି ତାଙ୍କ ମୁଣ୍ଡରେ କିଛି ଆଇଡ଼ିଆ ଆସିଛି, ଏପଟେ ମାଛ ଛାଡ଼ିକି ସିଏ ବଡ଼ କରିବେ। ଦେଖିପାରୁଥିବେ ଜାଲ ଘେରା ହେଇଛି। ଏଇଟା ଘେରି ଟାଇପ୍ରେ କରାଯାଇଛି, ଯେମିତି ଚିଲିକାରେ ଘେରି କରାଯାଏ। ସେ ଚିଲିକା ସମୁଦ୍ର ମଝିରେ ଏମିତି ନଈ ଭିତରେ ସେମିତି ଘେରି କରାଯାଇଛି। ପାଣି ଶୁଖିନି, ପାଣିଟା ଯାଉଛି ଲାଗିଛି ମେନ୍ ସାଙ୍ଗରେ କନେକ୍ଟ ହେଇଛି ମେନ୍ ଗେଟ୍ ସାଙ୍ଗରେ। ମଝିରେ ସଫିସିଏଣ୍ଟ ମଝିରେ ପାଣି ଯାଉଛି, କେବଳ ସାଇଡ୍ ପଟଟା ଶୁଖିଯାଇଛି। ନହେଲେ ଏଇଟା ହେଲା ନରାଜ କାଠଯୋଡ଼ି ସାଇଡ଼୍ଟା ହେଲା। ଏପଟଟା ଉପରଟା ରହୁଛି ମହାନଦୀ। ଯେହେତୁ ଏଟା ନରାଜ ବ୍ୟାରେଜ୍ ପାଣି ଏପଟେ ଶୁଖିବନି। ଏଇଟା ହେଲା ମଝି ସାଇଡ଼୍ଟା, ଯେଉଁ ପାଣି ରହିଯାଇଛି ସେଇଟା ହେଲା ସାଇଡ଼୍ ପଟଟା। ମୁଁ ଜାଲିଆଙ୍କ ପାଖରେ ଯାଇକି ପହଞ୍ଚିବି। ଜାଲିଆ ସବୁ ମାଛ ଛଡ଼େଇ ସାରିବେଣି। ମୁଁ ମାଛ ଆଣିଲା ପରେ ବେପାରୀମାନେ ସବୁ ବସ୍ତରେ ଜଗିକି ବେପାରୀମାନେ ମାଛ ନେବେ। ଆଉ କେମିତି କ'ଣ ମାଛ ସବୁ ଛଡ଼ା ହେବ ଜାଆଁଳ ମରା ହେଇକି ମୁଁ ନିଶ୍ଚୟ ଦେଖେଇବି। ଏଇ ଛୋଟ ସବୁ ମାଛ ମରା ହେଉଛି। ଆଠୁ ବଡ଼ ମାଛ ଯେହେତୁ ପାଣି କମିଗଲାଣି, ସେହେତୁ ବଡ଼ ମାଛ ନାହାନ୍ତି। ଯେଉଁ ମାଛ ସବୁ ଜାଆଁଳ ଛଡ଼ା ହେବ ଏଇଠି ରଖିକି ବଡ଼ କରାହେବ, କାହିଁକିନା ନଈରେ ଆଉ ବଡ଼ ମାଛ କ'ଣ ରହିବେ, ପଳେଇବେ ନା। ସେଥିପାଇଁ ତାକୁ ଘେରି କରିକି ରଖା ହେଲା। ଇଏ ହେଲା ଭାରି ଟେଷ୍ଟ ମାଛ, ନରାଜ ମାଛ ନା ଭାରି ଟେଷ୍ଟ। ଦେଖିପାରୁଥିବେ ଗୋଟେ ଛୋଟ ମାଛ, ଏଇଟା ଦେଖିପାରୁଥିବେ। ଏଇଟା ଆପଣ ଯଦି ଜାଣିଛନ୍ତି ୟାର ନାଁ ନିଶ୍ଚୟ କମେଣ୍ଟରେ କହିବେ। ଏଇଟା ବହୁତ ଡିମାଣ୍ଡ ମାଛ, ବହୁତ ଟେଷ୍ଟ ମାଛ। ରହୁଛି, ଜୟ ଜଗନ୍ନାଥ।